ଖ୍ରୀଷ୍ଟମାସ ସେଲିବ୍ରେସନ କଲେ ଜଗାକାଳିଆ ଯୋଡ଼ା ମୁଣ୍ଡ ଅଲଗା ହେବା ପରେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ କନ୍ଧମାଳ ମିଲୁପଡ଼ାର ଦୁଇ ଶିଶୁ ଜଗାକାଳିଆଙ୍କୁ ଆଜି ସାନ୍ତାକ୍ଲଜ ବେଶରେ ଦେଖିବାକୁ ମିଳୁଥିଲା। ଆପଣମାନେ ସେହି ଚିତ୍ର ଦେଖିପାରୁଛନ୍ତି, ଦୁଇ ଶିଶୁ ଜଗାକାଳିଆଙ୍କୁ ଆଜି ଖ୍ରୀଷ୍ଟମାସ ଅବସରରେ ସାନ୍ତାକ୍ଲଜ ବେଶରେ ଦେଖିବାକୁ ମିଳିଥିଲା। ମୁଣ୍ଡରେ ସାନ୍ତାକ୍ଲଜ ଟୋପି ପିନ୍ଧି ମା କୋଳରେ କାଳିଆ ବସିଥିବା ବେଳେ ବାପାଙ୍କ କୋଳରେ ବସିଥିଲା ଜଗା। ଉଭୟ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଦ୍ରୁତ ଉନ୍ନତି ଘଟୁଛି ଓ ଖୁବ୍ ଶୀଘ୍ର ସେମାନେ ମେଡିକାଲରୁ ଛାଡ଼ ପାଇପାରନ୍ତି ବୋଲି ଡାକ୍ତର କହିଛନ୍ତି। ଇଏ ହେଉଛି ଆଜି ଏମ୍ସ ଚିତ୍ର ଯେଉଁଠି ଉଭୟ ବାପା ମାଆଙ୍କ କୋଳରେ ଜଗାକାଳିଆ ବସିଥିବା ଦେଖିବାକୁ ମିଳୁଛି। ସାନ୍ତାକ୍ଲଜ ବେଶରେ ଉଭୟଙ୍କୁ ଦେଖିବାକୁ ମିଳିଥିଲା। ଆଜି ଖ୍ରୀଷ୍ଟମାସ ସେଲିବ୍ରେସନ ଅବସରରେ ଏମ୍ସରୁ ଏହି ଚିତ୍ର ଆଜି ଦେଖିବାକୁ ମିଳିଥିଲା ଏବଂ ଉଭୟ ଜଗାକାଳିଆଙ୍କର ଯାହା ସ୍ୱାସ୍ଥ୍ୟାବସ୍ଥା ତାହା ଧୀରେ ଧୀରେ ଉନ୍ନତି ଘଟୁଛି ଏବଂ ଉଭୟ ଆଜି ମଧ୍ୟ ବାପା ମାଆଙ୍କ ସହିତ ଏକ ପ୍ରକାର ଖ୍ରୀଷ୍ଟମାସ ସେଲିବ୍ରେସନ କରିଛନ୍ତି ଏବଂ ଉଭୟଙ୍କୁ ଆପଣ ଯେଉଁଭଳି ଭାବେ ସାନ୍ତାକ୍ଲଜ ବେଶରେ ମଧ୍ୟ ଦେଖିପାରୁଛନ୍ତି ଚିତ୍ରରେ ଏମ୍ସରୁ ଆଜି ଏ ଚିତ୍ର ଏବଂ ଯାହା ସୂଚନା ମଧ୍ୟ ରହିଛି ଏମ୍ସ କର୍ତ୍ତୃପକ୍ଷଙ୍କର ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଶୀଘ୍ର ଉନ୍ନତି ଘଟୁଛି ଏବଂ ଖୁବ୍ ଶୀଘ୍ର ସେମାନେ ମେଡିକାଲରୁ ମଧ୍ୟ ଛାଡ଼ ପାଇପାରନ୍ତି।